ତାଙ୍କ ଘର ଭାଙ୍ଗିବାକୁ କେତେ ସମୟ? କିନ୍ତୁ ଇଏ ପାରାକୁ ଭିଡ଼ିଓ କଳି ଯୁଗର ଦରକାର ପର୍ଟିକୁଲାର ଶୀଘ୍ର ଦେଖାହବ। ନିଶ୍ଚୟ। ଆଜି ଭଉଣୀମାନେ ମୋତେ ଦେଖା କରିବାକୁ ଆସିଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟର ଭଲ ପାଇବା ବହୁତ ନିଆରା, କାହିଁକିନା ବହୁତ ଜଣ କେତେ କୁଆଡ଼ୁ ଦେଖା କରିବାକୁ ଆସୁଛନ୍ତି। ସବୁ ପ୍ଲାଟଫର୍ମ ଆମ ପାଇଁ ବହୁତ ବଢ଼ିଆ, କାହିଁକିନା ଇନଷ୍ଟାଗ୍ରାମ ହଉ ବା ଯୋଉ ୟୁଟ୍ୟୁବ ହଉ, ବହୁତ ଲୋକଙ୍କୁ ଚିହ୍ନା କରେଇଦିଏ ଆଉ ବହୁତ ଜଣଙ୍କ ପାଖରେ ପହଞ୍ଚେଇ ଦିଏ। ଆଜି ଭଉଣୀ ଆସିଛନ୍ତି ଦେଖା କରିବାକୁ, ତିନି ଭଉଣୀ, କୋଉଠୁ ଆସିଛନ୍ତି ଦିଦି? ମୁଁ ଆସି ଭଞ୍ଜନଗରରୁ, ମୁଁ ଖାସ ଖାଲି ପ୍ରିୟା ଦିଦିକି ମିଶିବା ପାଇଁ ଆସିଛି। ଆମର ଏମିତି ଭଲ ପାଇବା ଥାଉ ପ୍ରିୟା ଦିଦି ପାଖରେ। ଆଉ ଦିଦିଙ୍କର ସବୁ ଭିଡ଼ିଓକୁ ଲାଇକ୍ କରିଛି, ସବସ୍କ୍ରାଇବ୍ କରିଛି, ଆଉ ସବୁକିଛି ମୁଁ ଭଲ ପାଇବା ବି କାହିଁକିନା ଦେଉଛି। ଆପଣଙ୍କ ଏତେ ଭଲ ଲାଗୁଛି, କେତେ ଲୋକ ବି ଅଛନ୍ତି ଖରାପ କମେଣ୍ଟ ଏମିତି ଦେଉଛନ୍ତି। ତ ଅଛନ୍ତି, ଲେକିନ ବାକି ଲୋକର ମନର କଥା ଗୋଟେ ଅଲଗା, କାହିଁକି ନା ତାଙ୍କ ମାନେ କାହାକୁ କୋଉ କଥା ନେଇକିରି କହୁଛନ୍ତି ସେଟା ତ କିଛି ଆମେ ଜାଣିପାରୁ ନାହାନ୍ତି। ଆମ ଭିଡିଓରେ କେବେ ଭାଷା ଶୁଣିଛ? ନା ନା, ସେମିତି କିଛି ନାହିଁ। ମୁଁ ତ ଏବେ ପର୍ଯ୍ୟନ୍ତ ଦେଖିକିରି ଆସୁଛି ତମ ଭିଡିଓ ସବୁଯାକ, ମତେ ଭଲ ଲାଗୁଛି। ତମର ପଖାଳ ଖାଇବା ଭିଡିଓଟା ସବୁ ପାଇଁ ବି ମତେ ଭଲ ଲାଗୁଛି। ସବୁବେଳେ ମୁଁ ପଖାଳ ଖାଇବି। ଆଉ ତମେ ଭଉଣୀ କୋଉଠୁ ଆସିଛ? ହାଏ, ମୋ ନାଁ ହଉଛି ଜ୍ୟୋତି, ମୁଁ ଆସିଛି କାଠରୁ। ଆର୍ ପ୍ରିୟା ଦିଦିକି ତ ମୁଁ ଇନଷ୍ଟାରୁ ଦେଖି ଆସିଛି, ଆର୍ ୟୁଟ୍ୟୁବରୁ ଦେଖି ଆସିଛି। ବହୁତ ଭଲ ଭଲ ଭିଡିଓ ବନାଉଛନ୍ତି। ତାଙ୍କର ତ ପଖାଳ ଖାଇବା ଭିଡିଓଟା ଏକ ନମ୍ବର ଚୋଖା। ଲେକିନ ପ୍ରିୟା ଦିଦିକି ଯୋଉ ଇନଷ୍ଟାରେ ୟୁଟ୍ୟୁବରେ ଯୋଉ କହୁଛନ୍ତି ବହୁତ ବହୁତ ଖରାପ କମେଣ୍ଟ, ଏସବୁ କରନ୍ତୁନି। ଆପଣମାନଙ୍କୁ ମୁଁ ଆପଣମାନଙ୍କୁ ନେହୁରାଉଛି, ହାତ ଯୋଡୁଛି, ଏସବୁ କିଛି କୁହନ୍ତୁନି। ଭଲ ଦିଦି ଆମ ପାଇଁ, ସମସ୍ତଙ୍କ ପାଇଁ ଭଲ, ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଯୋଉମାନଙ୍କର ଯୋଉ ଡାଉଟ୍ ଅଛି ଆସିକି ନହେଲେ ବୁଝିକି ଯାଆନ୍ତୁ। ହଁ, ବୁଝିକି ଯାଆନ୍ତୁ, ଲେକିନ ଏମିତି ଖରାପ ଖରାପ କମେଣ୍ଟ କୁହନ୍ତୁନି। ତାଙ୍କେ ବହୁତ ଭଲ। କୋଉଠି ଆସିଛନ୍ତି ଆମର? ମୁଁ ବି ଆସିଛି ହିଞ୍ଜିଳି ଘାଟରୁ। ଆଉ ପ୍ରିୟା ଦିଦି ତ ସେ ପା ଟିକଟକରୁ ଷ୍ଟାର, ଆଉ ତାଙ୍କ ବିଷୟରେ କଣ କହିବି? ଯାହା ବି କହିଲେ ଅର୍ଥ ହବନି। ତାଙ୍କ ବିଷୟରେ କହିଲେ ତାଙ୍କ ଭାରି ଭଲ, ଏଭଳିଆ କିଏ କୁହନ୍ତୁନି, ତାଙ୍କୁ ଖରାପ ଖରାପ କମେଣ୍ଟ ଦିଅନ୍ତୁନି, କାହାର ବି ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ କହିବା ପରେ। କେହି ସେଇଟା ବୁଝି ପାରନ୍ତିନି ଭଉଣୀ, କାହିଁକିନା କେତେ ଜଣ ଏମିତି କହିକି କେତେ ଘର ଭାଙ୍ଗୁଛନ୍ତି ତା ଠିକ ନା? ନା, ଆକ୍ଚୁଲି ଏଟା କିନ୍ତୁ ଠିକ ଭଲ କଥା। ଭାବରେ ଜାଣନ୍ତୁ, ବୁଝନ୍ତୁ, ଆଉ ଯଦି ବି କୌଣସି ଡାଉଟ୍ ଅଛି ମୋ ଘରକୁ ଆସି ବୁଝିପାରିବେ। ନିଶ୍ଚିନ୍ତ ଠିକ କଥା। କିଏ କେତେବେଳେ ଉପରକୁ ଗଲା ସମୟରେ ତା ଗୋଡ ସମସ୍ତେ ନିଶ୍ଚିନ୍ତ ଝିକିବାଟା ଏଟା ଠିକ କଥା ନୁହଁ, କେବେ ବି ଏଭଳିଆ କରନ୍ତୁନି। ସିଏ ଭଲ ଟି ବିଚାରି, ସିଏ ତାର ହିସାବରେ ତା ଘର ଚଳଉଛି, ତା ସଂସାର ଧରି ସିଏ ତା ହିସାବରେ ରହୁଛି। ଏଭଳିଆ କିଏ କାହାକୁ କରି ରୋଷ୍ଟିଂ କରିକି 5 ପଇସା କମେଇବା ପାଇଁ ତମେ ଜଣକୁ ତଳକୁ ପକେଇ ଦିଅନ୍ତୁନି, ଭଲ ନାହିଁ ଏ କଥା। ସେଟା ଭଗବାନ ବୁଝିବେ, ପକ୍କା ନିଶ୍ଚିନ୍ତ ଭଗବାନ ତ ବୁଝିବେ ପାଇଁ ସମସ୍ତଙ୍କ ମଙ୍ଗଳ ଆମେ ତ ଚାହୁଁଛୁ। ସବୁ ବାହାର ରହୁଛୁ, ଏବେ ଯାତ୍ରା ପ୍ରୋଗ୍ରାମ ସବୁ ଚାଲିଛି ବୋଲି ଆମେ ଆସୁଛୁ, ଆମେ ତ ବାହାର ରହିଥାଉ ସବୁବେଳେ। ତଥାପି ପ୍ରିୟା ଦିଦିକୁ ବହୁତ ମିସ୍ କରୁ। ପ୍ରିୟା ଦିଦିକୁ ଆଜି ନୁହଁ, ଆମେ ଟିକଟକ୍ ସମୟରେ ଆମେ ସମସ୍ତେ ଜାଣୁ। ଦେଖା ହେଇଗଲା କିନ୍ତୁ ଦିନେ ନା ଦିନେ ଦିଦି ମାନେ ଯାହା ବି ହେଲେ ତିନି ଭଉଣୀ ଆସିବେ ପଖାଳ ଖାଇଛି। ନିଶ୍ଚିନ୍ତ ନିଶ୍ଚିନ୍ତ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ପ୍ରିୟା ଦିଦିକୁ ଆହୁରି ଆଗକୁ ବଢ଼େଇବାକୁ ପଡିବ ହେଲା। ଆମେ ନିଶ୍ଚିନ୍ତ ପଖାଳ ଖାଇବେ, ସମସ୍ତେ ପଖାଳ ଖାଇ ଏଗାର ନେବ। ବରହମପୁରରେ ମୁଁ ଏବେ ସିଫ୍ଟ ହବାର ଅଛି, ସମସ୍ତେ ଆସନ୍ତୁ ଆଉ ପଖାଳ ଖାଇକି ଯାଆନ୍ତୁ। ପଖାଳ ଆସିଲ ପ୍ରିୟା ଦିଦି ଘରେ ପଖାଳ ମାଛ ଭଜା ଖାଇକି ଯାଆନ୍ତୁ, ତାର ଫେଭରେଟ ଜିନିଷ, ସେ ସମସ୍ତଙ୍କୁ ଖୁଆଇ।